କ'ଣ କରିବା? ସେ କ'ଣ ଜାନୀ ପଟ୍ଟନାୟକ ହେଇଛନ୍ତି, ବିଜୁ ପଟ୍ଟନାୟକ ହେଇଛନ୍ତି କି ନବୀନ ପଟ୍ଟନାୟକ ହେଇଛନ୍ତି, ମୋହନ ମାଝି, ତାରି ଭିତରେ ସେ ପେଲି ହେଇ ଚାଲିଛି, ଆଉ କ'ଣ କରିବା? ଭଲ ଭଲ ହେଉନି। ଏ ସଂସଦ ସଭାପତି ଏମଏଲଏ ମାନେ ମନ୍ତ୍ରୀମାନେ ଗୋଟେ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେବନି ଯାହା ବି ହଉ। ମୋହନ ମାଝି ମୁଖ୍ୟମନ୍ତ୍ରୀ ଓଡ଼ିଶା, ପାଣ୍ଡିଆନ ହେଲିକପ୍ଟର ଧରି ବୁଲୁଥିଲେ, ସୁପରଭିଜନ କରୁଥିଲେ, ଏମାନେ ଗାଡ଼ିରେ ବୁଲନ୍ତୁ। ଏମାନେ ଗଲେ କର୍ମଚାରୀ ମାନେ ଟାଇଟ୍ ହେବେ, କାମ ଭଲ ହେବ, ଆହୁରି ଭଲ ହେବ। ଅଭିନନ୍ଦନ ଆଗ ମୋହନ ମାଝି ବୁଲିବେ ପ୍ଲେନ୍ରେ, ସବୁ ମନ୍ତ୍ରୀମାନେ ହିଁ ବୁଲିବେ, ବୁଲୁନାହାନ୍ତି। ପାଣ୍ଡିଆନ ତ ଫେରେ ବୁଲିକିରି ଏଡ଼େ ବଡ଼ ରାଜ୍ୟକୁ ବିସ୍ତାର ସବୁ ଉନ୍ନତି କରିଛି, ହେଲିକପ୍ଟର ବୁଲିକି ରାତି ଦୁଇଟାରେ ତିନିଟାରେ ସେ ଯାଏ ସୁପରଭିଜନ କରିବା ପାଇଁ। କେଉଁ ବନ୍ଧ, କେଉଁ ରୋଡ଼, କେଉଁ ମନ୍ଦିର, ପୁରୀ ମନ୍ଦିର, ବିମଳା ମନ୍ଦିର, ଆମର ସମ୍ବଲେଶ୍ୱରୀ ମନ୍ଦିର, ଯେତେ କାର୍ଯ୍ୟକ୍ରମ, ହାଇସ୍କୁଲ, କଲେଜ, ଡାକ୍ତରଖାନା, ବସ୍ ଷ୍ଟାଣ୍ଡ, ପାଣ୍ଡିଆନ ହେଲିକପ୍ଟର ଧରି ବୁଲୁଥିଲେ, ସୁପରଭିଜନ କରୁଥିଲେ, ଏମାନେ ଗାଡ଼ିରେ ବୁଲନ୍ତୁ। ଏମାନେ ଗଲେ କର୍ମଚାରୀ ମାନେ ଟାଇଟ୍ ହେବେ, କାମ ଭଲ ହେବ, ଆହୁରି ଭଲ ହେବ। ଅଭିନନ୍ଦନ ସେ ହେଲିକପ୍ଟର ବୁଲୁଥିଲେ, ହେଲିକପ୍ଟର ବୁଲୁନାହାନ୍ତି। ପ୍ଲେନ୍ରେ ସବୁ ଜାଗାରେ ଓହ୍ଲେଇ ପାରିବନି, ପ୍ଲେନ୍ ହେଲିକପ୍ଟର ସବୁଠୁ ଓହ୍ଲେଇ ପାରିବ, ସବୁଠୁ ଦି ବେଷ୍ଟ। ମନ୍ତ୍ରୀମାନେ ହେଲିକପ୍ଟର ଧରି ଯେତେ ଯୋଜନା ଚାଲିଛି ସୁପରଭିଜନ କରନ୍ତୁ, କର୍ମଚାରୀମାନେ ଆକ୍ଟିଭ୍ ହେବେ, କାମ ଭଲ ହେବ। କ'ଣ କରିବା? ସେ କ'ଣ ଜାନୀ ପଟ୍ଟନାୟକ ହେଇଛନ୍ତି, ବିଜୁ ପଟ୍ଟନାୟକ ହେଇଛନ୍ତି କି ନବୀନ ପଟ୍ଟନାୟକ ହେଇଛନ୍ତି, ମୋହନ ମାଝି, ତାରି ଭିତରେ ସେ ପେଲି ହେଇ ଚାଲିଛି, ଆଉ କ'ଣ କରିବା? ତାଙ୍କ ସଭାପତି ବି ତାକୁ ସମ୍ମାନ ଦେଉନି। ମୁଁ ଗୋଟେ ଦିନ ଦେଖିଲା ବେଳକୁ ସଭାପତି ବସିଛନ୍ତି, ମୁଖ୍ୟମନ୍ତ୍ରୀ ଗଲେ ସଭାପତି ଠିଆ ହେବା, ପ୍ରୋଟୋକଲ୍ ଠିଆ ହେବା କଥା। ଭଲ ଭଲ ହେଉନି। ଏ ସଂସଦ ସଭାପତି ଏମଏଲଏ ମାନେ ମନ୍ତ୍ରୀମାନେ ଗୋଟେ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେବନି ଯାହା ବି ହଉ। ମୋହନ ମାଝି ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆମର ଗର୍ବ, ତାଙ୍କୁ ଟିକେ ସମ୍ମାନ ଦେବନି? ସେ ଠିଆ ହେଲେ, ସେ ଗଲେ କେହି ଗୋଟେ ଠିଆ ହେଉନାହାନ୍ତି, ତାଙ୍କ ସାମ୍ବଲ ସଭାପତି ବି ଠିଆ ହେଉନାହାନ୍ତି, ମନ୍ତ୍ରୀମାନେ ଠିଆ ହେଉନାହାନ୍ତି, ଏମ୍ପିମାନେ ଠିଆ ହେଉନାହାନ୍ତି, ଗୋଡ଼କୁ ଗୋଡ଼ ପକାଇ ବସୁଛନ୍ତି। ଏଗୁଡ଼ା ନିହାତି ସମ୍ମାନ ଦେବାର କଥା। ନାଇଁ ନାଇଁ ନାଇଁ, କୁହା ହେଇନି, ତାର ପର୍ସନାଲିଟି ଟିକେ ନାହିଁ ବୋଲି ଦେଉନାହାନ୍ତି। ହଁ, ସମ୍ମାନ ଦେଉଥିଲେ, ଭଡ଼ାଭଡ଼ ଠିଆ ହେଇଯାଉଥିଲେ। ନବୀନ ପଟ୍ଟନାୟକ ଗଲାବେଳେ ଭଡ଼ାଭଡ଼ ଠିଆ ହେଇଯିବେ, ଜାନୀ ପଟ୍ଟନାୟକ ଭଡ଼ାଭଡ଼ ଠିଆ ହେଇଯିବେ, ବିଜୁ ପଟ୍ଟନାୟକ ଗଲାବେଳକୁ ତ ଦୌଡ଼ିକି ପଳେଇବେ, ଦେଖା ଦେବେନି ମନ୍ତ୍ରୀମାନେ, ନିଶ୍ଚୟ ଲାଗୁଥିବ। ଆଉ ଉପାୟ କ'ଣ? ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।